ଆମର ଯେତେବେଳେ ଭାଗୀରଥି ବଡ଼ଜେନା ଥିଲେ ଏଠି ବିଧାୟକ, ସେ ଏଠି ଗୋଟେ ଫୁଟବଲ ଖେଳ ଆରମ୍ଭ କରିଥିଲେ। ଜ୍ଞାନ ପଟ୍ଟନାୟକ ଟ୍ରଷ୍ଟ ନାଁରେ ଖେଳ ଆରମ୍ଭ କରିଥିଲେ। ସେ ଫୁଟବଲ ଖେଳ ଚାଲିବା ଭିତରେ ସେ ଗୋଟେ ଯୋଜନା କଲେ ଯେ ଗୋଟେ ପର୍ସନାଲ ଜମି, ସେଇଟା ଲିଜ୍ ନୁହଁ କି ସରକାରୀ ଜମି ନୁହଁ, ସେଇଟା ଗୋଟେ ଜଣଙ୍କ ପର୍ସନାଲ ଜମି କିଣିଥିଲେ ଗୋଟେ ଜ୍ଞାନ ପଟ୍ଟନାୟକ ପାଠାଗାର କରିବା ପାଇଁ। ସେ ସେଇଟା 14 ଡିସମିଲ୍ କିଣେଇଥିଲେ, ତାଙ୍କର ଶୁଭେଚ୍ଛୁମାନଙ୍କ ନାଁରେ, ଜଣଙ୍କ ନାଁରେ କିଣେଇଥିଲେ। ଯେତେବେଳେ ଏଇଟା ସେ ଦେଖିଲେ, ଯେତେବେଳେ ସିଏ ତାଙ୍କର ଟିକେଟ୍ କଟିଲା, ଆଉ ଜଣେ ଏଠି ଯେତେବେଳେ ବିଧାୟକ ହେଲେ, ସିଏ ତାପରେ କହିଲେ, ସେ ଖେଳ ଯେତେବେଳେ ଆରମ୍ଭ କରିବାକୁ ଆମେମାନେ ବସିଲୁ, ସେ କହିଲେ ଜ୍ଞାନ ପଟ୍ଟନାୟକ ନାଁ ରହିଲେ ଏ ଖେଳ ମୁଁ କରେଇ ଦେବି ନାହିଁ। କି ପ୍ରିୟ ମିଶ୍ର, ପ୍ରିୟଦର୍ଶୀ ମିଶ୍ର, ସେ ଯେତେବେଳେ କହିଲେ ଜ୍ଞାନ ପଟ୍ଟନାୟକ ଟ୍ରଷ୍ଟ ବନ୍ଦ କରାଯାଉ, ନୂଆ କଲେ ମୁଁ ପରମିସନ୍ ଦେବି, ଖେଳ ହେବ। ସେଇ ହିସାବରେ ଜ୍ଞାନ ପଟ୍ଟନାୟକ ଖେଳ ଚେଞ୍ଜ କରାଯାଇ, ବିଜୁ ଜନତା ଦଳରେ ଥିବା ସତ୍ତ୍ୱେ ଜ୍ଞାନ ପଟ୍ଟନାୟକଙ୍କୁ ବିରୋଧ କରି ଜ୍ଞାନ ପଟ୍ଟନାୟକ ଖେଳକୁ ଚେଞ୍ଜ କରି ସେଠି ସ୍ୱାଭିମାନ କପ୍ କରାଗଲା। ଯାହାଦ୍ୱାରା କି ସେଇ ହିସାବରେ ଭାଗୀରଥି ବଡ଼ଜେନା ସେଠୁ ଯାଇଛନ୍ତି ଭାରି। ତାଙ୍କର ଯେହେତୁ ଜ୍ଞାନ ପଟ୍ଟନାୟକ ଟ୍ରଷ୍ଟ ସିଏ କରିଥିଲେ, ସେ ଯେତେବେଳେ ବିଧାୟକଙ୍କର ଏହିପରି କାର୍ଯ୍ୟକଳାପ ଦେଖିଲେ, ସେଥିରେ ଆମେମାନେ ଯେଉଁମାନେ ମେମ୍ବର ଥିଲୁ, ଯେତେବେଳେ ଏଇ କାର୍ଯ୍ୟକଳାପ ଦେଖାହେଲା, ତେଣୁକରି ଜ୍ଞାନ ପଟ୍ଟନାୟକ ଯେଉଁ ଟ୍ରଷ୍ଟକୁ ସେକୁ ବନ୍ଦ କରି ସେ ତାଙ୍କର ଯେଉଁ ଜମି ପ୍ରାଇଭେଟ୍ ଲୋକଠୁ କିଣିଥିଲେ ନିଜ ପଇସାରେ, ସେ ସେଇଟାକୁ ହସ୍ତାନ୍ତର କରିଦେଲେ। କିନ୍ତୁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ମାହୋଲରେ ଏ କଥା ଉଠେଇବା କେତେ ଯୁକ୍ତିଯୁକ୍ତ, ସେଇଟା ସମୟ ହିଁ କହିବ। ବର୍ତ୍ତମାନ ଏତିକି ଜାଣନ୍ତୁ, ଯେଉଁ ବିଧାୟକ ଜନତା ବିଜୁ ଜନତା ଦଳ ପାଇଁ ବିଧାୟକ ହେଇଛନ୍ତି, ରାଜ୍ୟ ସମ୍ପାଦକ ହେଇଛନ୍ତି, ଯେଉଁ ରାଜ୍ୟ ଯେଉଁ ବୋର୍ଡ଼ର ଅଧ୍ୟକ୍ଷ ହେଇଥିଲେ, ଯେଉଁ ହାଉସିଂ ବୋର୍ଡ଼ର, ଗୋଟେ ଦଳ ତାଙ୍କୁ ଏତେ ଦେବା ସତ୍ତ୍ୱେ ସିଏ ବର୍ତ୍ତମାନ ଆଉ ଗୋଟେ ଦଳକୁ ଯାଇକି ଏ ଯେଉଁ କଥା ଉଠାଉଛନ୍ତି, ତେଣୁକରି ଏ ଜିନିଷର ମାନେ କ'ଣ? ତେଣୁକରି ବିଜୁ ଜନତା ଦଳର କର୍ମୀମାନେ ଠିକ୍ ଅଛନ୍ତି। ସେ ଠିକ୍ ସମୟରେ ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, ଯେଉଁ ପଠା କଥା ସିଏ ଉଠେଇଛନ୍ତି, ଗଣ୍ଡରପୁର ପଠା, ଗଣ୍ଡରପୁର ପଠାକୁ ପ୍ରିୟଦର୍ଶୀ ମିଶ୍ର କ'ଣ କରିକି ଛାଡ଼ିକି ଯାଇଥିଲେ, ବର୍ତ୍ତମାନ ସୁଶାନ୍ତ ରାଉତ ସେ ପଠାକୁ କ'ଣ କରିଛନ୍ତି, ସେଇଟା ଲୋକମାନେ କହିବେ। ଫୁଟବଲ ଖେଳ ଯେତେବେଳେ ସର୍ବଭାରତୀୟ ସ୍ତରରେ ଖେଳ ହେଉଛି, ସେଠି ଲୋକମାନେ ଜାଣିଛନ୍ତି ଏ ପଠାର ଉନ୍ନତିକରଣ କିଏ କରିଛନ୍ତି ଆଉ ଏ ବିଧାୟକ କେତେ ପାରଙ୍ଗମ ଏ କାର୍ଯ୍ୟ କରିବାରେ, ସେଇଟା ଲୋକ କହିବେ। ତେଣୁକରି ଏ ଯେଉଁ ବାହାସ୍ଫୋଟ ମାରି, ଏ ଯେଉଁ ମିଛ ଅପବାଦ ଦେଇ ଏ ଇଲେକ୍ସନ୍ ସମୟରେ ଏ କଥା, 4 ତାରିଖ ସମୟ, 25 ତାରିଖ ଭୋଟ କହିବ ଆଉ 4 ତାରିଖରେ ଯେଉଁ ବାହାରିବ ଫଳାଫଳ, ତାର ନିର୍ଣ୍ଣାୟକ ଭୂମିକା କ'ଣ ହେବ, ସେଇଟା ସେଇ ଫଳାଫଳ ହିଁ ଜଣାଇବ। ତେଣୁକରି ଏଥିରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଦରକାର ନାହିଁ। ଯେଉଁ ଦଳରେ ଯାଇଛନ୍ତି ସେ ଦଳର ପ୍ରଚାର କରନ୍ତୁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ବଳ। ଏଠି ଯେଉଁ କହୁଛନ୍ତି ଜମି କେଳେଙ୍କାରୀ ଗଣ୍ଡରପୁର ମୌଜାରେ କରିଛନ୍ତି, ଗଣ୍ଡରପୁରବାସୀ କ'ଣ ନଥିଲେ? ଯେତେବେଳେ ବିଧାୟକ ଯେଉଁ 14ରୁ 19 ଥିଲେ, ସେତେବେଳେ ତ ସେ ଜିନିଷ ବନ୍ଦ ହେଇଛି। ତେଣୁକରି ବର୍ତ୍ତମାନ 24 ମସିହାରେ କାଢ଼ିବାର ମାନେ କ'ଣ? ତେଣୁକରି ଇଲେକ୍ସନକୁ ଆଖି ଆଗରେ ରଖି ଏ ଯେଉଁ ଜିନିଷ କରୁଛନ୍ତି, ଏଥିରେ ଫଳପ୍ରଦ ହେବେ ନାହିଁ। ଲୋକ ଠିକ୍ ଜାଣିଛନ୍ତି କେଉଁ ଲୋକ କାର୍ଯ୍ୟ କରୁଛି, କେଉଁ ଲୋକ ରାଜ୍ୟ ପାଇଁ କାର୍ଯ୍ୟ କରୁଛି। ନବୀନ ପଟ୍ଟନାୟକ ରାଜ୍ୟ ପାଇଁ କାର୍ଯ୍ୟ କରୁଛନ୍ତି। ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ କୁମାର ରାଉତ ଉତ୍ତର ଭୁବନେଶ୍ୱର ପାଇଁ କ'ଣ କରୁଛନ୍ତି, ଲୋକ ଯେତେବେଳେ ସେ ଟିକେଟ୍ ପାଇଥିଲେ ଲୋକ କହୁଥିଲେ ଶୂନ୍ୟରୁ ଆସିଛନ୍ତି ସୁଶାନ୍ତ, କିନ୍ତୁ ଲୋକ ଏବେ କହୁଛନ୍ତି ପୁଣି ଥରେ ସୁଶାନ୍ତ। ତେଣୁକରି ଲୋକଙ୍କ ହୃଦୟରେ ସେ ଛାଇ ଯାଇଛନ୍ତି, ପ୍ରତି ପରିବାରରେ ଅଛନ୍ତି, ପ୍ରତି ଭାଇମାନଙ୍କ ପାଖରେ ଅଛନ୍ତି, ପ୍ରତି ଭଉଣୀମାନଙ୍କ ପାଖରେ ଅଛନ୍ତି। ତେଣୁକରି ସୁଶାନ୍ତ ରାଉତଙ୍କର ବିଜୟ ନିଶ୍ଚିନ୍ତ। ତେଣୁକରି ବିଜୁ ଜନତା ଦଳ ଏଠି ଭଲ ଭାବରେ ଜିତୁଛି, ଭଲ ବ୍ୟବଧାନରେ ଜିତୁଛି, ସେଇଟା ସମୟ ହିଁ କହିବ।